জীবন ধন মোর পখাল কংসা সজনীরে তুমি ভূমে সজনীরে তুমি ভূমে উড়িলা হংসা আস জীবন ধন মোর পখাল কংসা জীবন ধন অর্থাৎ পখাଳ କଂସା ବି ମୋ ଜୀବନ ଧନ। এটা ଖାଲି ଖାଦ୍ୟ ନୁହେଁ, ଇଏ ମୋ ଜୀବନ ସହିତ ଜଡ଼ିତ ନୁହେଁ। ଜୀବନରେ ଇଏ ଧନ। ଖାଦ୍ୟକୁ ଏତିକି ଆମେ ଭଲ ପାଉ, ତେଣୁ ଆପଣ ଖାଦ୍ୟକୁ ଭଲ ପାଇକରି ଖାଇବେ, ଯାହା ବି ଖାଇବେ ତାହା ଆପଣଙ୍କୁ ଭଲ। ବ୍ରହ୍ମାର୍ପଣମ୍ ବ୍ରହ୍ମ ହବିଃ ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ୍ ବ୍ରହ୍ମୈବ ତେନ ଗନ୍ତବ୍ୟମ୍ ବ୍ରହ୍ମକର୍ମ ସମାଧିନା। ତେଣୁ ଏ ସବୁ ହେଉଛନ୍ତି ବ୍ରହ୍ମ, ଅନ୍ନ ହେଲା ବ୍ରହ୍ମ। ଏ ବ୍ରହ୍ମକୁ ଭଗବାନ ଭଳି ଖାତିର କରି ଭଗବାନ ଦୃଷ୍ଟି ଦେଖି ପ୍ରତ୍ୟକ୍ଷ ବ୍ରହ୍ମ, ତେଣୁ ପ୍ରତ୍ୟକ୍ଷ ପରବ୍ରହ୍ମକୁ ପରବ୍ରହ୍ମର ସମ୍ମାନ ଦେଇ ତାକୁ ଆମେ ଭୋଜନ କରିବା। ସେଥିପାଇଁ ତ ଭୋଜନ କରିବା, ଆମେ ଖାଉନା, ଆମେ ଗିଳୁନା, ଆମେ ଭୋଜନ କରୁ। କାରଣ ପରବ୍ରହ୍ମଙ୍କର ପ୍ରସାଦ, ତାଙ୍କ ପାଖରେ ପ୍ରସାଦ ଲଗାଉ, ତାକୁ ଭୋଜନ କରୁ। ତେଣୁ ଏ ତଥ୍ୟକୁ ଆପଣମାନେ ବୁଝି ବିଚାରି ସେ ଅନୁସାରେ ଭାବଧାରାକୁ ଯଦି ଆଗକୁ ବଢ଼େଇବା, ତାହେଲେ ଆମେ ସମସ୍ତଙ୍କୁ ଏଇ ଦୀକ୍ଷାରେ ଦୀକ୍ଷିତ ଓ ଶିକ୍ଷିତ କରିପାରିବା। ଏତିକି ମାତ୍ର ମୋର କ୍ଷୁଦ୍ର ବୁଦ୍ଧିରେ ଯାହା ମୋତେ ଲାଗିଲା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। ଦୋଷ ଥିଲେ କ୍ଷମା କରିବେ। ଭାରତ ମାତା କି ଜୟ। ମୁଁ କୃତଜ୍ଞତା ପ୍ରକାଶ କରୁଛି ଗୋପାଳ ଭାଇ ଯେ ଆମ ମନ କଂସା